ଆଇପିଏଲ୍ ଖେଳିବେନି ଏହି ସବୁ ଖେଳାଳି। ସୂଚନା ଅନୁସାରେ, ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଜଣକ ପରେ ଜଣେ ଖେଳାଳି ବ୍ୟକ୍ତିଗତ କାରଣ ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛନ୍ତି। ଏବେ ହ୍ୟାରି ବ୍ରୁକ୍ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ଜେଜେମାଙ୍କ ମୃତ୍ୟୁ ଯୋଗୁଁ ସେ ଆଇପିଏଲ୍ରୁ ନିଜର ନାଁ ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ଆଇପିଏଲ୍ ନିଲାମ ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ରୁକ୍କୁ 4 କୋଟି ଟଙ୍କାରେ କିଣିଥିଲା। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଓପନର ଡେଭନ କନୱେ ଆହତ ସମସ୍ୟା ଯୋଗୁଁ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ବେଳେ ଗୋଇଠି ସମସ୍ୟା ଯୋଗୁଁ ସାମିଙ୍କ ସର୍ଜରୀ ହୋଇଛି। ତେଣୁ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଥିବା ମହମ୍ମଦ ସାମି ମଧ୍ୟ ନ ଖେଳିବା ଜଣାପଡ଼ିଛି। ସେହିପରି ରାଜସ୍ଥାନ ରୟାଲ୍ସର ପ୍ରମୁଖ ସଦସ୍ୟ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଆଇପିଏଲ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ଜେସନ ରୟ ଓ ଗସ୍ ଆଟକିନସନ ମଧ୍ୟ ଆଇପିଏଲ୍ରୁ ଓହରି ଯାଇଛନ୍ତି।